ଦେଖିମି କ'ଣ ହାରାହାରି ହାରାହାରି 1983 ମସିହା ୱାର୍ଲଡ କପ୍ ଠାରୁ ମୁଁ ଖେଳ ଦେଖି ଆସୁଛି। ଆଜି ଯେଉଁ ଖେଳ ଥିଲା ଅଷ୍ଟ୍ରେଲିଆ ଆଉ ଭାରତ ମଧ୍ୟରେ, ଆଜି ଭାରତବର୍ଷରେ 140 କୋଟି ଲୋକଙ୍କ ଭିତରେ ଗୋଟାଏ କ୍ରିକେଟ ମାନିଆ ଆସିଛି। ତ ମୁଁ ବ୍ୟକ୍ତିଗତ ଭାବେ କହୁଛି, ମୋ ମିସେସ୍ ବି ମୋବାଇଲରେ ଟିଭିରେ ବସି ଖେଳ ଦେଖୁଛି, ଖାଇବା ପିଇବା ବନ୍ଦ। ଆଉ ଗୋଟେ କଥା କହିବି, ଏ 2003 ମସିହାରେ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଯେଉଁ ୱାର୍ଲଡ କପ୍ ହୋଇଥିଲା, ସେଦିନ ବି ସେମିତି ମାନିଆ ଆସିଥିଲା। ସେତେବେଳେ ଲୋକ ଏତେ କ୍ରିକେଟ ପ୍ରେମୀ ନଥିଲେ, ତଥାପି ଯାହା ହଉ ଅଷ୍ଟ୍ରେଲିଆ ସେଥିରେ ୱିନ୍ କରିଥିଲା। ଏବେ ଯେଉଁ 2023 20 ବର୍ଷ ପରେ ଏବେ ପୁଣି ସେଇ ମୁକାବିଲା ଦେଖିବାକୁ ମିଳୁଛି। ଆଜି ଯେଉଁ ସ୍କୋର ହୋଇଛି, ଗୋଟେ ଷ୍ଟାଣ୍ଡାର୍ଡ ସ୍କୋର, ଆଉ 241 ରନ୍ ଏ ଯେଉଁ ପିଚ୍ ଅଛି ଅହମ୍ମଦାବାଦରେ, ବ୍ଲାକ୍ ସଏଲରେ ହେଇଛି ପିଚ୍, ସେ ପିଚ୍ରେ ବଲ୍ ସ୍ଲୋ ରହୁଛି, ବ୍ୟାଟ୍କୁ ବଲ୍ ଆସୁନି, ରନ୍ କମ୍ ହେଇଛି, ତଥାପି ଏକ୍ସପେକ୍ଟ କରାଯାଉଛି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ଆଜି ଦିନରେ ଆମେ ବି କହୁଛୁ ଆମ ଗାଁରେ ଏ ଦରଗୋଚାରେ ଏଠି 200 ଲୋକ ଷ୍ଟାଣ୍ଡିଂରେ ଦେଖୁଥିଲେ ଯେ କେମିତି ଖେଳ ହେବ, କେମିତି ଦେଖିବା, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା। ଏବେ ବି ଉତ୍ସାହ ଅଛି, ରାତି 11ଟା 12ଟା ପର୍ଯ୍ୟନ୍ତ ଉତ୍ସାହ ରହିବ। ଆମେ ବି ବ୍ୟବସ୍ଥା କରୁଛୁ, ଏଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତା ସହିତ ଏଠି ଆମେ ବ୍ୟବସ୍ଥା କରିଛୁ ବାଣ ଫୁଟେଇବା ପାଇଁ, ଗଛ ବାଣ ଲଗେଇବା ପାଇଁ। ଇଣ୍ଡିଆ ଜିତିଲେ ଏଠି ଗୋଟେ ମହଲ ଅଲଗା ହେବ, ଲୋକମାନେ ଉଲ୍ଲସିତ ହେବେ, ମସ୍ତି କରିବେ। ଆଉ ଏଠି ଯେଉଁ ଆୟୋଜକ କରିଛନ୍ତି, ଜିତିବ, ଆମେ ଜିତିବ, ଇଣ୍ଡିଆ ଜିତିବ। ଆଉ ଆଜିର ଦିନରେ ସେଇ 240 ରନ୍ରେ ଆଜି ଇଣ୍ଡିଆ ଜିତିବ, ଏତିକି ଗ୍ୟାରେଣ୍ଟି ଦେଉଛି। ତା ସହିତ ଆଉ ଗୋଟେ କଥା କହିବି, ଏଠି ଯେଉଁ ଆମର ବ୍ୟକ୍ତିଗତ ଭାବେ ଆୟୋଜକ ଅଛନ୍ତି, ଆମର ବାଇଆ ମନ୍ମଥ ମଲ୍ଲ ଟିକେ ସାମ୍ନାକୁ ଆସନ୍ତୁ। ଇଏ ଭାଇର ଉଦ୍ୟମ, ଇଏ କ୍ରିକେଟ ପ୍ରେମୀ, ପିଲାବେଳୁ କ୍ରିକେଟ ଖେଳନ୍ତି, ଇଣ୍ଡିଆ ଜିତିବ, ଇଣ୍ଡିଆ ୱିନ୍ କରିବ।